ନରେନ୍ଦ୍ର ପଚାର ମୋତେ। କ'ଣ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ବାସଭବନ ଯେଉଁ ଆହୁତ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ ଆପଣଙ୍କ ଡିମାଣ୍ଡ କରୁଛନ୍ତି? ମୁଁ ଖାଲି ସଂକ୍ଷିପ୍ତରେ କହୁଛି। ଗତ ମାସ ଅଗଷ୍ଟ 10 ତାରିଖ ଦିନ ଯିଏ ପୂର୍ବତନ କାଉନସିଲର ପ୍ରବୀର ଜେନା, ଆମ ପଡ଼ୋଶୀ, ସେ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଲେଇଲା, ଯେଉଁଭଳି ଭାବରେ ଆସିକି ମୋ ସ୍ତ୍ରୀ କି ମୋତେ ଯେଉଁଭଳି ଭାବରେ ରଡ଼୍ ପିଟିକି ରକ୍ତାକ୍ତ କରିଦେଲେ ଏବଂ ମୁଁ ସେଥିରେ ମୁଁ ଯାଇକି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ମୋତେ ରେଫର୍ କରାଗଲା କଟକ। କଟକରୁ ମୁଁ ଭଲ ହେଇକି ଆସିଲି, ବର୍ତ୍ତମାନ ଘରେ ଅଛି। ତେଣୁ ମୁଁ ଏ ବାବଦରେ ପୋଲିସକି ଜଣେଇଥିଲି, ଥାନାକୁ ଜଣେଇଥିଲି, ଏସ୍ପିକି ଜଣେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। ସେ ସ୍ପଷ୍ଟ ଦିବାଲୋକରେ ସେ ବୁଲୁଛି। ପ୍ରତି ଏମ୍ପି ଏବଂ ଏମ୍ଏଲ୍ଏଙ୍କ ମିଟିଂ ସେ ଆଟେଣ୍ଡ କରୁଛି, ମୁଁ ନିଜେ ଦେଖୁଛି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏ ବାବଦରେ ମଧ୍ୟ ଏସ୍ପି ଯେତେବେଳେ କିଛି ନ କଲେ, ମୁଁ ଡିଜିକି ମଧ୍ୟ ଜଣେଇଛି, ଡିଜିକି ମଧ୍ୟ ଜଣେଇଛି, ଡିଜି ଦେଇଛି। ତାପରେ ଡିଜି ଯେତେବେଳେ ମୁଁ 6 7 ଦିନ ପରେ ପରେ ଆଜି ମୁଁ ସାମ୍ବାଦିକ ସମ୍ମିଳନୀ ବାଧ୍ୟ ହେଇକି କରୁଛି, କାରଣ ମୋତେ ନ୍ୟାୟ ମିଳିବା ଦରକାର। ଏତିକି ହେଲା ମୋର କଥା ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ମୋର ଏଇଟା ମୂଳ ଉଦ୍ଦେଶ୍ୟ। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି? ଯଦି ନ୍ୟାୟ ନ ମିଳେ, ମୁଁ ଶେଷରେ ଆଜି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କହୁଛନ୍ତି ମୁଁ ନାରୀକି ସୁରକ୍ଷା ଦେଉଛି, ସେଇ ତାଙ୍କରି ନିକଟରେ ଯାଇ ଦରକାର ପଡ଼ିଲେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ମୁଁ ଆତ୍ମାହୁତି ଦେବାକୁ ବାଧ୍ୟ ହେବି। କେବଳ ମୁଁ ନୁହଁ, ମୋ ପରିବାରର ସମସ୍ତ, ମୋ ପୁଅ, ଝିଅ, ମୋ ସ୍ତ୍ରୀ, ସମସ୍ତେ ଆମେ ତାଙ୍କରି ବାସଭବନରେ ଆତ୍ମାହୁତି ଦେବୁ। ଏତିକି ମୋର ଶେଷ ନିଷ୍ପତ୍ତି।